ବୟସ 85। 25 ବର୍ଷ ତଳୁ ସେ ନେଲେଣି ଅବସର, ହେଲେ ଅଟକିନି ତାଙ୍କର ଶିକ୍ଷାଦାନ କରିବାର ନିଶା। ପିଲାଙ୍କ ପ୍ରତି ତାଙ୍କର ଭଲ ପାଇବା ଏବେ ବି ଅତୁଟ ରହିଛି। ପରିଣତ ବୟସରେ ଶିକ୍ଷାଦାନ କରି ସଭିଙ୍କ ପ୍ରିୟ ପାଲଟିଛନ୍ତି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ କୁଜିଡିହା ପଞ୍ଚାୟତ କାଳିଆସୋଲ ଗାଁର ଏହି ଶିକ୍ଷକ ଆଦିକନ୍ଦ ତୁଙ୍ଗ। ପ୍ରତିଦିନ ସକାଳ ହେବା ମାତ୍ରେ ଆଦିକନ୍ଦ ସାର୍ଙ୍କ ଘର ଆଗରେ ଏକାଠି ହୁଅନ୍ତି ପିଲେ। 6-10 ବର୍ଷର ପୁଅ ଆଉ ଝିଅଙ୍କୁ ନେଇ ଖୋଲା ଆକାଶ ତଳେ ଆରମ୍ଭ ହୁଏ ଏହି ଚାହାଳି। କେବେ ଅଙ୍କ ତ କେବେ ଅକ୍ଷର ସହିତ ପିଲାଙ୍କୁ ପରିଚୟ କରାଇ ଦେଉଥିବା ଆଦିକନ୍ଦ ସାର୍ଙ୍କୁ ପିଲାମାନେ କରିଥାନ୍ତି ଢେର ସମ୍ମାନ। ଖୁସି ମନରେ ଘରର ପ୍ରତ୍ୟେକଟି କାମ କରିବା ସହିତ ସାରସ୍ୱତ ସାଧନାରେ ନିୟୋଜିତ ଏହି ଶିକ୍ଷକଙ୍କୁ ପଡ଼ୋଶୀ ଭାବେ ପାଇ ଆମେ ଅତ୍ୟନ୍ତ ଖୁସି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ପ୍ରମିଳା ସିଂ ଓ ସମାଜସେବୀ ଖଗେଶ୍ୱର ସିଂ। ପଡ଼ୋଶୀ ହିସାବରେ ମୁଁ ତ ତାଙ୍କୁ ଆଜି ଯାଏଁ ଦେଖି ଆସୁଛି, ସେ ସବୁବେଳେ ସବୁ କାମ କରିଚାଲିଛନ୍ତି। ଏ ପରିଣତ ବୟସରେ ବି ସେ ଆନନ୍ଦ ସହିତ ଖୁସି ମନରେ ସବୁ କାମ କରିଚାଲିଛନ୍ତି, ଆଉ ଅବସର ନେଲା ପରେ ବି ସେ ପିଲାମାନଙ୍କୁ ଶିକ୍ଷାଦାନ କରିଚାଲିଛନ୍ତି, ଆଉ 85 ବର୍ଷ ବୟସରେ ବି ସେ ଏବେ ବି ସବୁ ଲେଖାଲେଖି କରିପାରିଛନ୍ତି, କବିତା ଭଜନ ଗଳ୍ପ ସବୁକିଛି ଲେଖି ଚାଲିଛନ୍ତି। ଆମ ପଡ଼ୋଶୀ ହିସାବରେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଜଣେ ମହାନ ବ୍ୟକ୍ତି ଆମର ପାଖରେ ରହିଛନ୍ତି, ଆମ ପଡ଼ୋଶୀ ହିସାବରେ ଆମେ ତାଙ୍କର ରହିଛୁ। ବହୁତ ଛାତ୍ରଛାତ୍ରୀକୁ ସାର୍ ମଣିଷ କରିଛନ୍ତି। ଆମ ସୁଳିଆପଦା ବ୍ଲକ କୁଜିଡ଼ିହି ପଞ୍ଚାୟତରେ ସେ ସମ୍ମାନିତ ହୋଇଛନ୍ତି, ରାଷ୍ଟ୍ରପତି ସମ୍ମାନ ପାଇଛନ୍ତି। ପାଠ ପଢ଼େଇବା ତାଙ୍କର ନିଶା, ଆଉ କବିତା ଲେଖିବା ତାଙ୍କର ନିଶା। ପ୍ରାୟ ଆମ କୁଜିଡ଼ିହି ପଞ୍ଚାୟତରେ ଯେଉଁଠାରେ ଯାହା ପ୍ରୋଗ୍ରାମ ହୁଏ, ମୁଁ ସାରଙ୍କୁ 15 ବର୍ଷରୁ ଦେଖୁଛି। ସେ ଅନୁଷ୍ଠାନରେ ସାରଙ୍କୁ ମୁଖ୍ୟ ଅତିଥି ଭାବରେ ଡାକନ୍ତି, ଗୀତ ବି ଗାଆନ୍ତି, ଭଲ ଭାଷଣ ବି ଦେଇପାରନ୍ତି ସାର୍। ବିଶ୍ରାମ ନେବା ବୟସରେ ସେ ଲୋଡ଼ି ନାହାନ୍ତି ବିଶ୍ରାମ। ସକାଳୁ ଉଠି ପୂଜା ପାଇଁ ସଂଗ୍ରହ କରନ୍ତି ଫୁଲ, ପ୍ରାତଃ ଭ୍ରମଣରେ ଘେରାଏ ବୁଲି ଆସନ୍ତି, ଆଉ କ୍ଷେତରେ ବିଲକୁ ଯାଇ କରିଥାନ୍ତି ଫସଲର ତଦାରଖ। ଗାଈ ଛେଳି କୁକୁଡ଼ାଙ୍କୁ ଆଦର ଯତ୍ନ ପୂର୍ବକ ଦେଇଥାନ୍ତି ଖାଦ୍ୟ। ଅବସର ମିଳିଲେ ପରିବାର ଓ ଗ୍ରାମବାସୀଙ୍କ ମେଳରେ ଆତ୍ମିକ ଆଳାପ କରୁଥିବା ଆଦିକନ୍ଦ କବିତା ଲେଖି ନିଜେ ଗାଇବା ସହିତ ପତ୍ନୀଙ୍କୁ ଶୁଣାଇଥାନ୍ତି। ରଖିଲେ ଜାତିର ଦେହ ଜମି ତ ନାହିଁ ଅଧିକା, ସବାଇ ଘାତ ଜୀବିକା। ସାର୍ ସମସ୍ତଙ୍କୁ ଭଲ ପାଆନ୍ତି, ତେଣୁ ପୁରା ପରିବାର କରିଥାନ୍ତି ତାଙ୍କର ସେବା ଆଉ ଯତ୍ନ। ନିଜ ଜୀବନକାଳ ମଧ୍ୟରେ ସାର୍ ଗଢ଼ିଛନ୍ତି ଅନେକ ମଣିଷ। ସମସ୍ତ ଛାତ୍ରଛାତ୍ରୀଙ୍କ ନାଁ ଏବେ ବି ତାଙ୍କର ସ୍ମୃତିରେ ରହିଛି ସଜଳ। ସାର୍ କହନ୍ତି ସେ 1957 ମସିହାରେ ବାରିପଦାରୁ ଶିକ୍ଷକତା ଜୀବନ ଆରମ୍ଭ କରି 1997ରୁ ନେଇସାରିଲେଣି ଅବସର, କିନ୍ତୁ ଏବେ ବି ଜାରି ରହିଛି ପାଠପଢ଼ା। ମୁଁ ବର୍ତ୍ତମାନ 85 ବର୍ଷ ହେଲାଣି। ମୁଁ 1957 ଚାକିରି ଆରମ୍ଭ କରିଥିଲି ବାରିପଦା ଟାଉନରେ, ରିଟାୟାର୍ଡ଼ କଲି 30/11/97। ଆଉ ଚାକିରି ଜୀବନରେ ମୁଁ ବହୁତ କିଛି ପିଲାଙ୍କୁ ପାଠ ପଢ଼ିଛି। ଆଜି ଯେଉଁମାନେ କି ବଡ଼ ପଦ ବଡ଼ ବଡ଼ ପଦବୀରେ ସବୁ ରହିଆସିଛନ୍ତି, ସରସ୍ୱତୀ ଆମର ମୋର ପ୍ରଥମ ଷ୍ଟୁଡେଣ୍ଟ, ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ମିହିର ଦାସ ପୁଲିସ ଲାଇନ୍ରେ ପଢ଼ୁଥିଲେ, ସେ ଅଭିନେତା, ତାଙ୍କୁ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ରୂପଭାନୁ ମିଶ୍ର ଯିଏକି ସିଡ଼ିଓ, ସେ ମଧ୍ୟ ମୋର ଛାତ୍ର। ଦେବାଶିଷ ମହାନ୍ତି, ସେ ମଧ୍ୟ ମୋର ଛାତ୍ର। ବହୁତ ଛାତ୍ରଛାତ୍ରୀ ମୋ ଚାରିଆଡ଼େ ଦେଖିବାକୁ ଆନନ୍ଦ ଲାଗେ। ଆଜି ଏ ବୟସରେ ବି ମୁଁ ପାଠ ପଢ଼ିବାକୁ ମୋର ଆଗ୍ରହ ଅଛି। ମୁଁ କବିତା ଲେଖେ, କବିତା ଆକାରରେ ମୋର କବିତାକୁ ସମସ୍ତେ ପ୍ରଶଂସା କରନ୍ତି। ନିୟମିତ ମୁଁ କବିତା ଲେଖେ। 26/1/82 ରାଷ୍ଟ୍ରପତି ପୁରସ୍କାର ପାଇଲି, ସେତେବେଳେ ଥିଲେ ନୀଲମ ସଞ୍ଜୀବ ରେଡ଼ି ରାଷ୍ଟ୍ରପତି। 26/1/83 ରାଜ୍ୟପାଳ ପୁରସ୍କାର ପାଇଲି, ସେତେବେଳେ ରାଜ୍ୟପାଳ ଥିଲେ CM ପୁନାଚା। ଆଦିକନ୍ଦ ମାଷ୍ଟ୍ରେ ମୟୂରଭଞ୍ଜ ଜିଲ୍ଲାରେ ଭଲ ମଣିଷ ଗଢ଼ିବା ପାଇଁ ସମୟ ଦେଇ ସ୍ଥାନୀୟ ଅଞ୍ଚଳରେ ପାଲଟିଛନ୍ତି ଶ୍ରଦ୍ଧା ଓ ସମ୍ମାନର ଅନନ୍ୟ ବ୍ୟକ୍ତିତ୍ୱ। ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।